ହେଠି ଶୁଣୁଛ? ହଁ, କଣ ହେଲା କି? ପିଲାଟା 2 ଦିନ ହେଲାଣି ତରଭୁଜ ଖାଇବ କହୁଛି, ତମେ ତରଭୁଜ ତୋଳି ଦଉନ। ଓହୋ, ଏଇଟା ଗୋଟେ କଥା। ଆସ ଆସ, ତଳେ ଯାବା, ଆସ। ଆଗରୁ ମତେ କହିବାର ଥିଲା ନା। ମୋ ଧନ ତରଭୁଜ ଖାଇବ ଆଜି। ତରଭୁଜ ଖାଇବ ବାବୁ? ହଁ। ପଡିଶା ଘରର ଅଙ୍କଲ ଆଣ୍ଟି ଅଛନ୍ତି, ତାଙ୍କୁ କହିଦେବୁ ତଳି ଦେବେ। ଭାରି ମିଠା ସେ ଗଛ ତରଭୁଜ। ହଁ। ହଁ। କହିଦଉଛି ନା ଅଙ୍କଲ କୁ, ହେଲା। ତଳେ ପକେଇବନି, ବାଲି ମୁଁ ଗୋଟେ ହେଇଯିବ। ଟପ୍ ଦେଇଦେବି, ସେଥିରେ ତଳି ନବ, ହେଲା। ହଁ, ଚାଲ। ଅଙ୍କଲ, ତଳିଲ ତଳିଲ, ତରଭୁଜ ତଳି ଦେଲ, ଆମ ଝିଅ ଖାଇବ। ହଁ। ଇଏ ପୁରା ଜାଣିଛନ୍ତି ତୋଳିବାର। ହଁ, ଦେଖ ନା। ନାଇଁ। ଦେଖ ଦେଖ। ଦେଖିଲ ନା, ଫଟେଇ ଦେଲେ। ଆଉ କଣ ଖାଇବୁ ତୁ? ଫଟେଇ ଦେଲେ ସବୁ ତରଭୁଜ। କିଛି ଜାଣିପାରୁନ ତମେ। ଟପ୍ ଟା ଭାଙ୍ଗା ଥିଲା ବୋଲି କଣ ମୁଁ ଜାଣିଛି? ଦେଖିକି ଚେକ୍ କରି ଦେଲନି। ଥାଉ, ମୁଁ ତତେ ବଜାରରୁ ଆଣିଦେବି, ହେଲା। ହଉ, ତମେ ଯାଅ, ମୁଁ ଆଉ ଗୋଟେ ଟପ୍ ଦଉଛି। ଥାଉ, ଆଉ ଦରକାର ନାହିଁ। ଆମେ ବଜାରରୁ କିଣି ଖାଇବୁ ତରଭୁଜ।